ଦିଆସିଲିର ଗୋଟେ ଗାଁରେ ଗୋଟେ ଛୋଟ ଭଉଣୀଟେ, ନାବାଳିକା, ଯିଏକି ତାର ଗୋଟେ ସାଙ୍ଗ ଘରକୁ ଗୋଟେ ବହି ଦେବାକୁ ଯାଇଥିଲା। ତ ବହି ଦେଇକି ଆସିବା ଟାଇମରେ ତିନୋଟି ଲୋକ ପଛରୁ ଆସିକି ତା ମୁହଁକୁ ରୁମାଲରେ ଦାବି ଦେଇକି ତାକୁ ଟେକି ନେଇଥିଲେ। ଦୁର୍ବୃତ୍ତ ମାନେ ତାଙ୍କୁ ରେପ୍ କରିବା ପାଇଁ ଚେଷ୍ଟା କରିଥିଲେ। ପର ମୁହୂର୍ତ୍ତରେ ତାକୁ ପେଟ୍ରୋଲ ପକେଇକି ଡିଆସିଲି ମଧ୍ୟ ମାରିଦେଇଥିଲେ। ଯେତେବେଳେ କି ଝିଅଟି ଜଳି ଜଳି ଜଣଙ୍କ ଘରକୁ ପଳେଇଥିଲା, ସେ ଯାଇକି ତାଙ୍କ ଘରେ ନିଜ ଜୀବନକୁ ରକ୍ଷା କରିଥିଲେ। ଯେତେବେଳେ କି ଆଜିକା ଡେଟ୍ରେ ଝିଅମାନଙ୍କୁ କୋଉଠି ମଧ୍ୟ ସୁରକ୍ଷିତ ମିଳୁନି। ଗୋଟେ କେସ୍ ଏପର୍ଯ୍ୟନ୍ତ ଯାଇନି, ତାପରେ ଯୋଉଠି ଦେଖିବ ସବୁବେଳେ ନାରୀମାନଙ୍କୁ ଅତ୍ୟାଚାର। ରାକ୍ଷସ ମାନେ ଛୋଟ ଝିଅ ହଉ କି ବଡ ଝିଅ ହଉ, ସେମାନଙ୍କୁ ଛାଡୁନାହାନ୍ତି। ତ ଏମିତିଆ ଲୋକଙ୍କୁ ଯଦି ତମମାନେ ଦଣ୍ଡ ନ ଦବ ନା, ତାହେଲେ ଏମିତି ନ୍ୟୁଜରେ ଡେଲି ଦେଖିବ, ବହୁତ ଜାଗାରେ ଝିଅମାନଙ୍କୁ ମାରି ଦେଇଥିବେ, ନହେଲେ କୋଉଠି କାହାକୁ ରେପ୍ କରିକି ଫୋପାଡ଼ି ଦେଇଥିବେ। ତ ଅନୁରୋଧ କରୁଛି, ଏଇଭଳିଆ ଲୋକଙ୍କୁ ଏମିତି ଦଣ୍ଡ ଦିଅନ୍ତୁ ଯେମିତି ପର ମୁହୂର୍ତ୍ତରେ ଆମ ଓଡ଼ିଶାରେ ସବୁ ଝିଅମାନେ ମୁଣ୍ଡ ଟେକିକି ଚାଲିବେ। ନହେଲେ ଏମିତି ଯଦି ଗୋଟେ ପରେ ଗୋଟେ କେସ୍ ବାହାରିବ ନା, ଝିଅମାନେ ଡରିକି ଘରୁ ଆଉ ବାହାରିବେନି କି ପାଠ ପଢି ପାରିବେନି କି କୋଉଠି ସୁରକ୍ଷା ମଧ୍ୟ ପାଇବେନି।